ଭାଇ ପୁରା ଥକିଗଲେଣି ସେଥିପାଇଁ ଭାଇଙ୍କୁ ବି ଶୋଷ ଲାଗିଲାଣି ବୋଧେ ଭାଇଙ୍କୁ ବୋଧେ ପାଣି ମାଲ ପିବେ ନା କଣ ସାଧା ମାଲ ବୋଲେ ତ ଆପଣଙ୍କ ପାଖକୁ ପାଇଁ ଆମର ପାଣି ବି ବ୍ୟବସ୍ଥା ହେଇପାରିଛି ଆଉ ଯାହା ହଉ ପାଣି ପିଇ ଦିଅନ୍ତୁ ବ୍ରଏଲର କୁକୁଡ଼ା ଯେମିତି ନୁହଁ ଦେଖିବେ କୁକୁଡ଼ା ଆଜ୍ଞା ବ୍ରଏଲର କୁକୁଡ଼ା ଅଛି ଲୋକାଲ କୁକୁର କେତେ ପ୍ରକାର ଭେରାଇଟି ଜିନିଷ ସବୁ ଅଛି କୁକୁର ଅଛି କୁକୁଡ଼ା ଅଛି ଟିକେ ପାଣି ଧରନ୍ତୁ ମୁଁ କହିସାରେ ଭଲ କଥା ଲୋକାଲ କୁକୁର ଆବାଜ ଅଲଗା ଭୁକୁଥିବେ କିନ୍ତୁ ଟାଉନ୍ କୁ ଯିବେ ସେଠି ଷ୍ଟାଇଲିଆ ପାଠ ପଢା ଚାକିରି କରୁଥିବେ ନା ଜବ୍ ଭଲ ଭଲ ଜବ୍ ଥିବ ତାଙ୍କର ସେ ବୁକୁଥିବେ ଠିକ ହେଲା କି ନାହିଁ କୁହନ୍ତୁ ସେକେଣ୍ଡ କୁକୁଡ଼ା ଦେଖିବେ ଆମର ଯୋଉ ବ୍ରଏଲର ବ୍ରଏଲର ତ ବ୍ରଏଲର ଅଷ୍ଟ୍ରେଲିଆ କଣ ଜାଣିଥିବେ ବ୍ରଏଲର ଚାଲିଥିବେ ସେକେଣ୍ଡଟା ଦେଖିବେ ମୋର ଅଷ୍ଟ୍ରେଲିଆ ଉପରେ କହୁଛି ଅଷ୍ଟ୍ରେଲିଆ କୁକୁଡ଼ା କେତେ ଆବାଜ ପୁରା କ୍ଲିନ୍ ସେ ମାଂସ ଖାଆନ୍ତା ଆଜ୍ଞା ଆପଣଙ୍କର ବି ତାକତ ହେଇଯିବ ଆଜ୍ଞା କିନ୍ତୁ ଗୋଟିଏ ଶୁଣିଲେ ଟିକେ ଜଷ୍ଟ ଝଲକ ଟିକେ ଆହୁରି ଆଗକୁ ନିଶ୍ଚିତ କହିବି ଖାଲି ଲାଇକ୍ ସେୟାର କରନ୍ତୁ ଆପଣ ଦେଖୁଥିବେ ଇଏ ତ ଜଷ୍ଟ ଛୁଟିଆଟ ରହିଲେ ତାପରେ ଆଜି ମୋର ବହୁତ ବହୁତ କିଛି ଭାଇଙ୍କ ସହିତ ଅଛି ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ସେଥିପାଇଁ ଆପଣ ଜାଣିଥିବେ ମୁଁ ନୂଆ ନୂଆ କାହାଣୀ କିଛି ନା କିଛି ନେଇକି ଆସେ ଆଉ ଏତିକି ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ଚ୍ୟାନେଲଟାକୁ ଦେଖୁଛନ୍ତି ବୋଲି ମୁଁ ବହୁତ ଖୁସି ଆଜ୍ଞା ଆଉ ସବୁବେଳେ ଗୋଟିଏ କଥା କହି ଜାଣିଛନ୍ତି ନା ଗରିବ ଲୋକର ସାଥୀ ହସୁଥିବା ଲୋକର ସାଥୀ ରଖୁଛି ଆଜ୍ଞା ପୁଣି କେତେବେଳେ ଆସିବି ସେଇଟାକୁ ଇନ୍ତଜାର କରିଥିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।